ଦିଆସିଲି କାଠିରେ ନିର୍ମିତ ହୋଇଛି ରାମ ମନ୍ଦିର। ଯିଏ ଦେଖୁଛି ସିଏ ହେଉଛି ବିସ୍ମିତ। ଚକମକ ଆଲୁଅର ରୋଷଣୀରେ ଆହୁରି ଚମକୁଛି ପ୍ରଭୁ ଶ୍ରୀରାମଙ୍କ ଏହି କାଠି ମନ୍ଦିର। 60,000 ଦିଆସିଲି କାଠିକୁ ଏକାଠି କରି ସୁନ୍ଦର ଏହି ମନ୍ଦିର ନିର୍ମାଣ କରିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଡ଼ିକିରି ଗାଁର ରାକେଶ ସାହୁ। ରାକେଶଙ୍କ ବୟସ ପାଖାପାଖି 20 ବର୍ଷ। ସେ କୌଣସି ଚିତ୍ରକଳା ଅନୁଷ୍ଠାନରେ ପାଠ ପଢ଼ିନାହାନ୍ତି, କୌଣସି ଗୁରୁଠାରୁ ମଧ୍ୟ ନେଇନାହାନ୍ତି ପ୍ରଶିକ୍ଷଣ, କିନ୍ତୁ ପିଲାଟି ଦିନରୁ ଚିତ୍ରକଳା ପ୍ରତି ରହିଥିବା ତାଙ୍କର ଦୁର୍ବଳତା ତାଙ୍କୁ ଏତେ ବାଟକୁ ଆଣିଛି। 20 ବର୍ଷ ବୟସରେ ଏହି କାରିଗର ନିକଟରେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଦେଖିବା ପରେ ଏଭଳି ଏକ ମନ୍ଦିର ତିଆରି ପାଇଁ ପ୍ରୟାସ ଆରମ୍ଭ କରି ହୋଇଛନ୍ତି ସଫଳ। ସେତେ ରାମ ମନ୍ଦିର ବନାଇଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ଏଠି ତିଆରି କରିଛନ୍ତି। ଆମେ ତ କେବେ ଦେଖିନଥିଲୁ, ଅଯୋଧ୍ୟା ଯାଇନଥିଲୁ, ଯାହା ଏଠି ଦେଖିବାକୁ ମିଳିଲା। ଆଉ ସେ ଭଲ ତାଙ୍କ କଳାକୁ ନେଇ ଭଲ ଡେଭଲପମେଣ୍ଟ କରିଛନ୍ତି। ଆଉ ସେ ଛୋଟ ଛୋଟ ଘର ବି ମଧ୍ୟ ବନାଇଛନ୍ତି। ଆଉ 3-4 ମାସ ହେବ ବହୁତ ପରିଶ୍ରମ କରିଛନ୍ତି ଏହା ଉପରେ। ଅର୍ଥର କିଛି ସହାୟତା ମିଳେ ତ ଆଗକୁ ସେ ବହୁତ ଡେଭଲପ୍ କରିବେ। ତ ମୋର ସାନ ଭାଇ ହେବ, ଛୋଟବେଳେ ଆମେ ତାଙ୍କୁ ଦେଖୁଛୁ, ଆମେ ବି ଜାଣିନଥିଲୁ ତାଙ୍କ ଭିତରେ ଏମିତିଆ କଳା ଲୁଚିକି ରହିଛି ବୋଲି। 3-4 ମାସ ହେବ ସେ ଘରେ ବହୁତ କଷ୍ଟ କରୁଛନ୍ତି, ବହୁତ ତା ମେହନତ ଲଗେଇକି ସେ ରାମ ମନ୍ଦିର ବନେଇଛନ୍ତି। ସେ ଭଲ କାମ କରିଛି, ଆମ ଗାଁରେ ବି ବହୁତ ସବୁ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। ଦିଆସିଲି କାଠିରେ ଏଭଳି ଏକ ମନ୍ଦିର ତିଆରି ପାଇଁ ରାକେଶକୁ ଲାଗିଛି 6 ମାସ ସମୟ। ପକେଟ୍ ଖର୍ଚ୍ଚ ବାବଦକୁ ମିଳୁଥିବା ଟଙ୍କାକୁ ସଞ୍ଚୟ କରି ସେହି ମନ୍ଦିରରେ ଦେଇଛନ୍ତି ଶେଷ ସ୍ପର୍ଶ। ଏଥିରେ ସେ ସମୁଦାୟ 8,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଦିଆସିଲି କାଠି, ଅଠା, ରଙ୍ଗୀନ ଜରି, ରଙ୍ଗ ଏବଂ ବୈଦ୍ୟୁତିକ ଉପକରଣ ବ୍ୟବହାର କରି ତିଆରି ହୋଇଛି କ୍ଷୁଦ୍ର ଅଥଚ ସୁନ୍ଦର ଏହି ମନ୍ଦିର। 2018ରେ ଅର୍ଥ ଅଭାବରୁ ମ୍ୟାଟ୍ରିକ୍ ପାସ୍ ପରେ ଅଧିକ ପାଠ ପଢ଼ିପାରିନଥିବା ରାକେଶ ନିଜର ଆଗ୍ରହ ଏବଂ ନିଷ୍ଠା ବଳରେ କରିପାରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ। ପୂର୍ବରୁ ସେ 4,000 ଦିଆସିଲି କାଠିରେ ଛୋଟ ଏକ ଘର କରି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ରାମ ମନ୍ଦିର ବନେଇଛି ଗୋଟେ ଡିଆସିଲିରେ, 1-4 ମାସର ଉର୍ଦ୍ଧ ମୋତେ ଲାଗିଛି, ଆଉ ଡିଆସିଲି କାଠି 60,000 ଉର୍ଦ୍ଧ ଲାଗିଛି। ଆଉ ୟା ପୂର୍ବରୁ ମୁଁ ଗୋଟେ ଛୋଟ ଘର କରିଥିଲି, ତା'ର ମଧ୍ୟ 4,000ରୁ ଅଧିକ କାଠି ଲାଗିଛି। ଛୋଟ ଘର ବନେଇଥିଲି, ଆଉ ଫଟୋ ଫ୍ରେମ୍ ବି ମଧ୍ୟ ବନେଇଥିଲି, ତା'ର 1,500 କି 2,000 କାଠି ଲାଗିଥିଲା। ଏଠି ରାମ ଅଯୋଧ୍ୟା ଯାଇଥିଲେ, ଏଇ ମାସେ ତଳେ ମୁଁ ଯାଇଥିଲି ଅଯୋଧ୍ୟା। ଆଉ ସେ ମନ୍ଦିର ଦେଖି ମୋର ମନ ବହୁତ ଆଶ୍ରିତ ହେଲା କି ମୁଁ ଅଯୋଧ୍ୟା ଆଉ ଆସିବି କି ନାହିଁ, କି ତାରି ପ୍ରତିଶ୍ରୁତିରେ କି ଗୋଟେ ଅଯୋଧ୍ୟାର ମୁଁ ରାମ ମନ୍ଦିର ତା'ର ପ୍ରତିଛବି ଡିଆସିଲି କାଠିରେ ବନେଇଲେ ଏହା ଭଲ ହେବ। ଏହାର ଟଙ୍କା ଆଜ୍ଞା 8,000ରୁ ଉର୍ଦ୍ଧ ଲାଗିଛି, ଆଉ ପଇସା ମୋ ପାଖରେ ଅର୍ଥ ସମ୍ବଳ ବି ନଥାଏ। ଆଉ ଏକୁ ମୁଁ ଖର୍ଚ୍ଚ କରିଛି ବାପାଙ୍କ, ବାପା ଯେଉଁ ଖର୍ଚ୍ଚ ଦିଅନ୍ତି ପୂଜା ପର୍ବ ଖର୍ଚ୍ଚ ଦିଅନ୍ତି, ସେଇ ଖର୍ଚ୍ଚରୁ ପଇସା ରଖି ସଞ୍ଚୟ ରଖି ମୁଁ ଏକୁ ଆଜି ସମ୍ପୂର୍ଣ୍ଣ କରିଛି ମନ୍ଦିର। ଆଉ ମନ୍ଦିର ଗୋଟେ କରିବା ପାଇଁ ରାମ ମନ୍ଦିର ତା'ର ଇଚ୍ଛା ହେଲା, ଆଉ ଖୁସି, ଆମେ ସମସ୍ତେ ବି ଖୁସି, ବାପା ବି ଖୁସି, ଭାଇ ଖୁସି, ମୁଁ ବି ଖୁସି। ସହଯୋଗ କ'ଣ, କେତେବେଳେ କ'ଣ ତାକୁ ଖର୍ଚ୍ଚ ପତ୍ର ଦେଲେ, କେତେବେଳେ କ'ଣ ବନବନ୍ଦ କଲେ, ରଖିକିରି ପଇସା ପତ୍ର ଦେଇକିରି ଜିନିଷ ଆଣେ। ବିନା ଗୁରୁ ବିନା ପ୍ରଶିକ୍ଷଣରେ ମଧ୍ୟ ରାକେଶଙ୍କ ହସ୍ତକଳା ସୃଷ୍ଟି କରିଛି ଆୟୁତ ବିସ୍ମୟ। ଧାମନଗର ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।